ପାରାଦୀପରେ ଅପରାଜିତ ଷଡ଼ଙ୍ଗୀ ଅଟଳ ବିହାରୀ ବାଜପେୟୀଙ୍କ ଟ୍ରଷ୍ଟ ପକ୍ଷରୁ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍କୋଚନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ପାରାଦୀପସ୍ଥିତ ବାଜପେୟୀ ପାର୍କ ପରିସରରେ ଅଟଳ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍କୋଚନ କରିଥିଲେ। ଏହାପରେ ପଦଯାତ୍ରାରେ ଯାଇ ଜୟଦେବ ସଦନ ନିକଟସ୍ଥ ସଭାରେ ଯୋଗ ଦେଇଥିଲେ। ତେବେ ଅପରାଜିତାଙ୍କ ପାରାଦୀପ ଗସ୍ତ ସମୟରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଅପରାଜିତାଙ୍କୁ ସ୍ୱାଗତ କରାଯାଇଥିଲା ଓ ଅପରାଜିତା ମଧ୍ୟ ପଦଯାତ୍ରା କରି ଲୋକମାନଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସାମ୍ବାଦିକତା ସମ୍ମିଳନୀରେ କଟକ ପାରାଦୀପ ରାସ୍ତାକୁ ଫୋର୍ ଲେନ୍ କରିବା ପାଇଁ ଲୋକମାନେ ପ୍ରସ୍ତାବ ଦେଇଥିବା କଥା କହିଥିଲେ ଓ ପାରାଦୀପରେ ଥିବା କେନ୍ଦ୍ରୀୟ ଶିଳ୍ପାନୁଷ୍ଠାନ କିଭଳି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ ସେ ବିଷୟରେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ। ତେବେ ଆଜି ଅପରାଜିତାଙ୍କ ପାରାଦୀପ ଗସ୍ତ ସମୟରେ ପାରାଦୀପ ପୁଲିସ୍ ପକ୍ଷରୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ରାଜ୍ୟ ବିଜେପିରେ ଏବେ ପତିଆରା ଲଢ଼େଇ ଜାରି ରହିଥିବା ବେଳେ ଅପରାଜିତାଙ୍କ ପାରାଦୀପ ଗସ୍ତକୁ ନେଇ ଚାଲିଥିବା ଧର୍ମେନ୍ଦ୍ରଙ୍କ ରାଜନୈତିକ କୋଟି ଚାଳନାରେ ଆଜି ସମ୍ପୂର୍ଣ୍ଣ ଛେଦ ପଡ଼ିଛି। ଜଗତସିଂହପୁର ଜିଲ୍ଲା ବିଜେପି ଉପସଭାପତି ତଥା ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ଅଧ୍ୟକ୍ଷ ଅଜିତ ଦାସ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଓ ପ୍ରତିମୂର୍ତ୍ତି ଉନ୍କୋଚନ ସମାରୋହରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଅତିଥି କରିବାକୁ ନେଇ ଧର୍ମେନ୍ଦ୍ର ସପକ୍ଷବାଦୀ ବିରୋଧ କରିଥିଲେ। ଏହାର କିଛିଦିନ ପରେ ଅଜିତଙ୍କୁ ଆକ୍ରମଣ ହେବା ଅଭିଯୋଗ ଓ ପରେ ପରେ ଅଜିତଙ୍କୁ ବିଜେପିରୁ ବହିଷ୍କାର ଘଟଣାକୁ ଅନୁସରଣ କରି ରାଜ୍ୟ ବିଜେପିର ଦଳୀୟ କନ୍ଦଳ ଲାଗି ରହିଛି ବୋଲି ସ୍ୱଷ୍ଟ ଜାଣିହୁଏ। ତେବେ ଆଜି ଅପରାଜିତାଙ୍କ ଗସ୍ତ ସମୟରେ ପାରାଦୀପରୁ ବହୁ ବିଜେପି ନେତା ତଥା ଦେଖା ମିଳିନଥିଲା। ତେବେ ଅପରାଜିତାଙ୍କ ପାରାଦୀପ ଗସ୍ତ ଅଜିତଙ୍କ ପାଇଁ କେତେ ସହାୟକ ହେଉଛି ତାହା ଦେଖିବାକୁ ବାକି ରହିଲା। ତେବେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ ନେଇ ବିଜେପି କିପରି ଦଳରେ ଥିବା ଦଳୀୟ କନ୍ଦଳକୁ ସମାଧାନ କରୁଛି ତାହା ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ ଉତ୍କଳ ଖବର।